ମାନେ ତମେ ମାନେ ମୋତେ ପଚାରୁଥିଲ ପ୍ଲସ୍ ଟୁ ଆଡ଼ମିସନ୍ ପାଇଁ ଆମର କେଉଁ କେଉଁ ଡକ୍ୟୁମେଣ୍ଟ ସବୁ ଦରକାର। ପିଲାମାନେ ବହୁତ ଗୁଡ଼ିଏ ଡକ୍ୟୁମେଣ୍ଟ ଦରକାର, ଯଦି ତମେ ଏହାକୁ ଆଗରୁ ନ ବାହାର କରିବ ତେଣୁ ତମକୁ ବହୁତ ଅସୁବିଧା ହେବ। ତେଣୁ ତମେ ଆଗରୁ ବାହାର କରିଦେଲେ ମାନେ ବହୁତ ମାନେ ଭଲ ହେବ। ତେଣୁ ଦେଖିବା କ'ଣ କ'ଣ ଡକ୍ୟୁମେଣ୍ଟ ଆମର ଦରକାର। ପିଲାମାନେ ପ୍ରଥମେ ଆମର ଏଇଟା ଆମର ସ୍କୁଲରୁ ଦେବେ, ସ୍କୁଲରୁ କ'ଣ ଦେବେ ଆମ ବୋର୍ଡ଼ ସାର୍ଟିଫିକେଟ୍ ହେଲା। ତାପରେ ଦୁଇରେ ଆମର କଣ୍ଡକ୍ଟ ସାର୍ଟିଫିକେଟ୍, ଏଇଟା ସ୍କୁଲ ଦେବେ, କିଛି ବ୍ୟସ୍ତ ହେବାର ନାହିଁ। ତାପରେ 3 ନମ୍ବରରେ ଆମକୁ ଦେବେ କ'ଣ, ଲିଭିଂ ସାର୍ଟିଫିକେଟ୍। ତମେ ୟା ପାଇଁ ବ୍ୟସ୍ତ ହେବା କିଛି ଦରକାର ନାହିଁ, ଏଇଟା ସ୍କୁଲ ହିଁ ଦେବ। ଏବଂ ଯଦି ଚାହିଁବ ଏଇ ବୋର୍ଡ ସାର୍ଟିଫିକେଟ୍କୁ ଲାମିନେସନ୍ କରିପାରିବ, କିନ୍ତୁ କଣ୍ଡକ୍ଟ ଆଉ ଲିଭିଂ ସାର୍ଟିଫିକେଟ୍କୁ ଲାମିନେସନ୍ କରିବନି, ଖାଲି ଜେରକ୍ସ କରିକି ଗୋଟେ ପାଖରେ ରଖିବ। ଓରିଜିନାଲ ତମେ ଯେଉଁ କଲେଜରେ ବି ଯାହା ବି ପଢ଼, ଯେଉଁ କଲେଜରେ ଆଡ଼ମିସନ୍ କରିବ, କଣ୍ଡକ୍ଟ ଓ ଲିଭିଂ ସାର୍ଟିଫିକେଟ୍ ତମର ସେ ନେଇଯିବେ। କାରଣ ଦେଖ, ତମେ ସ୍କୁଲ ଛାଡ଼ିଲ, ଛାଡ଼ିବା ସାର୍ଟିଫିକେଟ୍, ଲିଭିଂ ମାନେ ଛାଡ଼ିବା, ମାନେ ସେ ଛାଡ଼ିଲ ବୋଲି ସାର୍ଟିଫିକେଟ୍ ଦେଲେ, ପୁଣି ଗୋଟେ ଏଠି ଆଡ଼ମିସନ୍ କରିବ। ତାପରେ ପ୍ଲସ୍ ଟୁ ଆଡ଼ମିସନ୍ କି ଯାହା ବି ଆଡ଼ମିସନ୍ କର, ସେ ଆଡ଼ମିସନ୍ ପାଇଁ କ'ଣ ଦରକାର, ସିଏ ବି ଛାଡ଼ିଲା ପରେ ଗୋଟେ ସାର୍ଟିଫିକେଟ୍ ଦେବେ। ବୁଝିହେଲା, ଇଏ 3 ଟା ଦରକାର। ଆଉ କ'ଣ କ'ଣ ଆମର ଦରକାର ପିଲାମାନେ, ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ହେଲା, ଆକୁ ବାହାର କରିବା ପାଇଁ 150ରୁ 200 ଟଙ୍କା ନେଉଛନ୍ତି। ତେଣୁ ତମେ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବ। ତାପରେ ରେସିଡେଣ୍ଟ ପରେ ଇନକମ୍, ବାପାଙ୍କର ଇନକମ୍ ସାର୍ଟିଫିକେଟ୍, ବୁଝିହେଲା, ପର୍ ଇୟର୍ ବାପାଙ୍କର କେତେ ରୋଜଗାର ହେଉଛି ତାର ଇନକମ୍ ସାର୍ଟିଫିକେଟ୍ ବାହାର କରିବ। ବୁଝିହେଲା, ରେସିଡେଣ୍ଟ ଗଲା, ଇନକମ୍ ଗଲା। ତାପରେ ଆଉ କ'ଣ ଆମର ଦରକାର, ଯେଉଁ ପିଲାମାନେ SC ST ଆଉ OBC ସେମାନେ ବାହାର କରିବେ SC ST ଓ OBC ସାର୍ଟିଫିକେଟ୍। ଆମ ଜେନେରାଲ କାଟାଗୋରିରେ ଏ ସାର୍ଟିଫିକେଟ୍ ବାହାର କରିବା କିଛି ଆବଶ୍ୟକ ନାହିଁ। ବୁଝିହେଲା ତ।